ତ ଆମେମାନେ ଏଠି ବସିକି କ'ଣ କରୁଛୁ, ଚାଲନ୍ତୁ ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଏସ୍ପି ସାମଲ ପୂର୍ଣ୍ଣିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ତ ଆଜିର ଦିନଟି ମୋର କେମିତି କ'ଣ କଟୁଛି। ଫାଷ୍ଟ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ଠାକୁରଙ୍କୁ ପୂଜା କରିକି ତାପରେ ଦିଦି ମୋତେ ଏପଟେ ଡାକିଲେ ତାଙ୍କର କିଛି ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ। ଦିଦିଙ୍କର ପ୍ରୋଜେକ୍ଟ ବି ଦେଖିବ ତ ମୁଁ ବନେଇ ଦେଇଛି। ତାପରେ ପ୍ରୋଜେକ୍ଟ ବନେଇକି ତାପରେ ଏପଟେ ଆସିକି ଦେଖେ ତ ଦେଇ ଆମର ବାଛୁଛନ୍ତି ମାଛ। ତାପରେ ଦେଇଙ୍କୁ କହିଲି, ମୋତେ ତ ଆସେନି, ତମେ ଯାହା ବାଛୁଛ ଆଉ ତମେ ଟିକେ ଜଲ୍ଦି ଜଲ୍ଦି ବାଛି ଦିଅ, ମୋତେ ଭୋକ କଲାଣି। ଆଉ ଦେଇ ବାଛି ଦେଇଛନ୍ତି ମାଛ। ତାର ମାଛ ବଛା ସରିକି ମାନେ ଭଜା ବି ଆମର ସରିଲାଣି। ରଙ୍ଗକୁ ଆମର ସେପଟେ କୁଲାରେ କ'ଣ ଚାଉଳ ଫାଉଳ ପାଛୁଡ଼ୁଛନ୍ତି ଭାତ ରାନ୍ଧିବେ ବୋଲି। ତାପରେ ଏପଟେ ଆଳୁ ଭର୍ତ୍ତାକୁ ମାଛ ଭଜା ପୁରା ରେଡ଼ି। ମାଛ ଭଜା ପୁରା ରେଡ଼ି ହେଇସାରିଲା ପରେ ମୋତେ ତ ପୁରା ଭୋକ ଜୋର, ମୁଁ ତାକୁ ଖାଇଦେଇଛି। ଆଉ ଦିଦି ଖାଇବା ପୂର୍ବରୁ ମୁଁ ଖାଇଦେଇଛି। ତାପରେ ଏପଟେ ସାମଲ ଆମର ଖେଳୁଛି ଫ୍ରି ଫାୟାର। ତ ସିଏ ସବୁବେଳେ ଖେଳେନି, ତ ଆଜି ଯେହେତୁ ରବିବାର ଅଛି, ତାର ଛୁଟି ଅଛି, ତ ସେଥିପାଇଁ ସେ ଖେଳୁଛି ଫ୍ରି ଫାୟାର। ତାପରେ ସାମଲ ଘର ମାଛ ଧରିକି ବିଲେଇ ଗୋଟେ ଦୌଡ଼ିକି ପଳେଇଲା। ତାପରେ ନନାକୁ ଆମକୁ ଡାକିଥିଲେ, ତ ଆମେ ଚାରିଜଣ ଯାଉଥିଲୁ ନନାଙ୍କ ଘରକୁ। ତାପରେ ଦେଇଙ୍କୁ ଆମେ କହିଲୁ, ହଉ ଠିକ୍ ଅଛି, ତମେ ଟିକେ ଆଗରେ ଚାଲ। ତାପରେ ଦେଇଙ୍କୁ ଦେଖିପାରୁଥିବେ, ଆମେ ଆଗରେ ପଠେଇ ଦେଇଛୁ। ଦେଇଙ୍କୁ ଆଗରେ ପଠେଇଦେବା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ନନାଙ୍କ ଘରେ। ଭାତକୁ ଚିକେନ୍ ଦେଖିପାରୁଥିବେ ଖାଇ ଦେଇଛୁ। ଭାତକୁ ଚିକେନ୍ ଖାଇସାରିଲା ପରେ ବାହାରେ ଆସିକି ଟିକେ ଗପସପ ହେଇଯାଇଛୁ। ଗପସପ ହେବା ଭିତରେ ତାପରେ ପଳେଇ ଆସିଛୁ ଘରକୁ, ମାନେ ଆମ ବାରି ରୋଡ଼ ଦେଇକି ଆମେ ଆସିଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହୁଛି।